ଆଜି ଏ ପାଗରେ ମଟନ୍ ଝୋଳ। ସେମିତି 5 ରୁ 10 ମିନିଟ୍ ଘୋଡ଼େଇକି ରଖିବ। ତାପରେ କରିବା। ଭାତ ହେଇସାରୁ, ଡାଲି ହେଇସାରୁ, ତାପରେ ଯାଇକି ହବ। ଆଇଁଷଟା ନା ଆଜି ମାନେ ପ୍ରବଳ ଥଣ୍ଡା, ତଣ୍ଟି ଫଣ୍ଟି ସବୁ ପୁରା ବସି ଯାଇଛି। କେତେ ପକେଇଛ ଗଣ୍ଠି ତଳକୁ? ମୁଁ କହିଲି ବାବୁ କଥା ମୋର ଧାରଣା ନାହିଁ। କିଏ ଖାଇବ? ବାବୁ। ଏ କ'ଣ ସିଝା ହବ ନା ଏମିତି ଏକାଥରେ ହବ? ସେମାନେ ଖାଇବେ ତ। ଆଉ ବାଇଗଣ ଖାଇବ କି? ବାଇଗଣ ଖାଇବ, ସେ ଶାଗ ତ ହବ, ବାଇଗଣ ଖାଇବ। ଆଜି ସେ କ'ଣ ଆମ୍ବୁଲ କ'ଣ ଏଟା ତ ଟିକେ ସେ ଫୋଟି ହେଇଯିବ ନା, ପୁରା ବେଶୀ ଖଟା ଲାଗିବ। ଏମିତି କହିଲେ ଭଲ ଲାଗିବ। ତାକୁ ପୋକ ଗଲେଇବ ଆଉ ତାକୁ ଫୋପାଡ଼ି ଟିକେ ରଖିବ। ପୁରା ପକୋଡ଼ା ଆଳୁଆ ଖଣ୍ଡ ନବ।